ନମସ୍କାର। ପୃଥିବୀ ଘଟଣାମୟ, ପ୍ରତିଟି ମୁହୂର୍ତ୍ତରେ ଘଟି ଚାଲିଛି ଘଟଣା ଏବଂ ଦୁର୍ଘଟଣା। ରାଜନୀତି, ଖେଳ, ଅପରାଧ ଏବଂ ସମାଜରେ ଘଟୁଥିବା ପ୍ରତିଟି ଛୋଟ ଛୋଟ ଘଟଣାକୁ ଆପଣଙ୍କ ସମ୍ମୁଖକୁ ନେଇ ଆସିବାକୁ ଉତ୍କଳ ଓଡ଼ିଆର ଏକ ଭିନ୍ନ ପ୍ରୟାସ, ଉତ୍କଳ ସମାଚାର। ନୟାଗଡ଼ ସହରରେ ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାସ କରିଛି ଜିଲ୍ଲା ପୋଲିସ। ସହରର ଜନଗହଳିପୂର୍ଣ୍ଣ ସ୍ଥାନ କଲେଜ ସମ୍ମୁଖରେ ଥିବା ଏକ ଜିମ୍ ସେଣ୍ଟରରେ ଚାଲିଥିଲା ଅନୈତିକ କାର୍ଯ୍ୟ। ନୟାଗଡ଼ କଲେଜ ରୋଡରେ ଥିବା ଏହି ଅନୁଷ୍ଠାନରେ ବହୁ ଆପତ୍ତିଜନକ କାର୍ଯ୍ୟ ହେଉଥିବାର ଅଭିଯୋଗ ହେବା ପରେ ନୟାଗଡ଼ ପୋଲିସ ଚଢ଼ାଉ କରି ଖାନତଲାସୀ କରିଥିଲା। ତେବେ ରେଡ୍ ସମୟରେ ଏକ ବନ୍ଦ କୋଠରୀରୁ 4 ଜଣ ଯୁବତୀ, 5 ଜଣ ଯୁବକ ମିଳିବା ପରେ ପୁଲିସ ଜିମ୍ ମାଲିକଙ୍କ ସମେତ ସମସ୍ତଙ୍କୁ ଅଟକ ରଖି ଜେରା କରୁଅଛି। ଡାକ୍ତରୀ ମାଇନା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଉନ ଥାନାର ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ବିଗତ ଦିନରେ ନୟାଗଡ଼ର କେତେକ ହୋଟେଲରେ ସେକ୍ସ ରାକେଟ ଚାଲିଥିବାର ପର୍ଦ୍ଦାଫାସ ହେବା ପରେ ଏବେ ଫିଟନେସ୍ ସେଣ୍ଟରରେ ସେକ୍ସ ରାକେଟ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ନୟାଗଡ଼। ରାୟଗଡ଼ ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ଜାଲନୋଟ ଜବତ ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପାନ୍ଥିଲି ପୁଲିସ। ରାୟଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଜାଲନୋଟ ରାକେଟ ସକ୍ରିୟ ହୋଇଥିବାର ଖବର ପ୍ରକାଶ ପାଇ ଆସୁଥିବା ବେଳେ ଆଜି ପୁଲିସ ଏକ ରାକେଟକୁ କାବୁ କରିବାରେ ସକ୍ଷମ ହୋଇଛି। ଜଙ୍ଗଲବାଡ଼ି ଗ୍ରାମରେ ଚାଲିଥିବା ଚୈତ୍ର ଯାତ୍ରାରେ ଜାଲନୋଟ କାରବାର ସମ୍ପର୍କରେ ଖବର ପାଇ ଚାନ୍ଥିଲି ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଅଚାନକ ଚଢ଼ଉ କରି ବ୍ୟାପକ ପରିମାଣର 500 ଟଙ୍କିଆ ନକଲି ନୋଟ୍ ଜବତ କରିବା ସହ ନଗଦ 10,000 ଟଙ୍କା, 3 ମୋବାଇଲ ଫୋନ୍ ସିଜ୍ କରିଛି। ଗିରଫ ଅଭିଯୁକ୍ତମାନେ କୋଲନରା ଗାଁର ଦଶମନ ଜେନା, ରଞ୍ଜନ ଜେନା ଏବଂ କୁଟାସିଂ ଗ୍ରାମର ରାଜକୁମାର ପାଣି ବୋଲି ସୂଚନା ମିଳିଅଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ରାଜଧାନୀର ପୁରୁଣା ଭୁବନେଶ୍ୱରରେ ଅବସ୍ଥିତ ପ୍ରଦୀପ ସେବା ଟ୍ରଷ୍ଟ ବିଭିନ୍ନ ସାମାଜିକ କାମ ସହ ଜଡ଼ିତ ଏହି ଅନୁଷ୍ଠାନ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଅବସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଜଳସେବା ଶିବିର ଖୋଲି ପ୍ରଶଂସାର ପାତ୍ର ହୋଇଅଛି। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦିନ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ କୃଷ୍ଟି, ସଭ୍ୟା ମମତା ସ୍ୱାଇଁ, ସଭ୍ୟା ଋତୁରାଣୀ ସାସମଲ ପ୍ରମୁଖ ଭକ୍ତମାନଙ୍କୁ ଦହି ସର୍ବତ ଓ ପିଇବା ପାଣି ଯୋଗାଉଥିବାର ଦେଖାଯାଇଥିଲା। ଭୁବନେଶ୍ୱର ବ୍ୟୁରୋ, ଉତ୍କଳ ଓଡ଼ିଆ। ରାଜ୍ୟ ସରକାରଙ୍କର ସର୍ବେକ୍ଷଣ ଜନିତ ଘୋଷଣା ଏବଂ ବାସ୍ତବ ଚିତ୍ରରେ କେତେ ଫରକ, ତାହା ବାଙ୍କୀକୁ ସ୍ୱଚ୍ଛ ଓ ମଳମୁକ୍ତ ସହର ଘୋଷଣା ପରେ ଜଣାପଡ଼ିଅଛି। ସ୍ୱଚ୍ଛ ଭାରତ ସର୍ବେକ୍ଷଣ ଅନୁଯାୟୀ ଗତକାଲି ବାଙ୍କୀକୁ ସ୍ୱଚ୍ଛ ସହର ଭାବରେ ଘୋଷଣା କରାଯାଇଥିଲା। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ବାଙ୍କୀ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଙ୍କୀ ଏନ୍ଏସି ଆସନ୍ତାକାଲି ଯେଉଁ ପୁରସ୍କାର ଭାବରେ ପାଇବାକୁ ଯାଉଛି ପରିମଳ ପରିଷ୍କାର ଯୋଗୁଁ, ଯେ ଆପଣ ଏଇ ବାବଦରେ କ'ଣ କହିବାକୁ ଚାହିଁବେ ଆପଣଙ୍କ ୱାର୍ଡ ବିଷୟରେ? ବାଙ୍କୀ ଏନ୍ଏସି ପରିମଳ ବିଷୟରେ କହିବାକୁ ଗଲେ ଏରା ବହୁତ ଅତ୍ୟୁକ୍ତି ହେବ, କାରଣ ବାଙ୍କୀ ଏନ୍ଏସି ଯେଉଁଭଳିଆ ୱାର୍ଡମାନଙ୍କୁ ସ୍ୱଚ୍ଛତାର କାର୍ଯ୍ୟକଳାପ ସେ ଦେଉଛନ୍ତି, ସେଥିରେ ସବୁ ୱାର୍ଡର ବାସିନ୍ଦାମାନେ ଅସନ୍ତୁଷ୍ଟ। ମୁଁ ଅନ୍ୟ କେଉଁଠି ୱାର୍ଡର କଥା କହିପାରିନି, ଯେହେତୁ ମୁଁ ବାଙ୍କୀ ଏନ୍ଏସି 11 ୱାର୍ଡର ବାସିନ୍ଦା, ମୁଁ ମୋ ୱାର୍ଡ କଥା କହିବି। ଘରୁ ବାହାରିଲା ମାନେ ଅଳିଆ ଆବର୍ଜନାରେ ଦୁର୍ଗନ୍ଧରେ ନାକ ଫାଟିଯାଉଛି। ତାପରେ ରାସ୍ତା, ଗାଁକୁ ରାସ୍ତା ଯେଉଁ ହୋଇଛି ତା ଭିତରେ ଯେଉଁ ପାଣି ଆବର୍ଜନା, ଯେଉଁ ପଲିଥିନ ଆଉ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ସବୁ ରାସ୍ତା ଉପରେ ଗଦେଇକିରି ପରିବେଶକୁ ବହୁତ ଦୂଷିତ କରାଯାଉଛି। ବାଙ୍କୀ ଏନ୍ଏସି ତରଫରୁ ଏହାର କୌଣସି କାର୍ଯ୍ୟପନ୍ଥା କରାଯାଉନାହିଁ। ମାସକରେ ଥରେ କିମ୍ବା 2 କି 3 ଆସିବେ, ବା ସେତିକି ଝାଡ଼ୁ ମାରିଦେଇ ଚାଲିଯିବେ, ତାପରେ ବହୁତ ଦୁର୍ଗନ୍ଧ ସହିତ ଆମେ ଏଠି ଜୀବନଯାପନ କରୁଛୁ। ଏନ୍ଏସି ଯେଉଁ କାଲି ପୁରସ୍କାର ସରକାର ରାଜ୍ୟ ସରକାରଙ୍କ ଠାରୁ ପୁରସ୍କୃତ ହେବାକୁ ଯାଉଛି, ଏହା ଆପଣ କେତେ ଦୂର ଠିକ୍ ଭାବୁଛନ୍ତି? ରାଜ୍ୟ ସରକାର ଯେଉଁ ପୁରସ୍କୃତ କରୁଛନ୍ତି ମୁଁ କହିପାରୁନି, କିନ୍ତୁ ମୋ ୱାର୍ଡର ଯେଉଁଭଳି ପରିମଳ ଅବସ୍ଥା, ସେ ପୁରସ୍କୃତ କେମିତି ଭାବରେ କରୁଛନ୍ତି ସେଇଟା ମୁଁ କହିପାରିବିନି, କାହିଁକିନା ଯେଉଁଭଳି ୱାର୍ଡର ଯେଉଁଭଳି ଅବସ୍ଥା, ମୋ ୱାର୍ଡର କଥା ମୁଁ ନିଜେ କହିବି, କିନ୍ତୁ ପୁରସ୍କୃତ କିଭଳି କରୁଛନ୍ତି ସେଇଟା ମୁଁ କହିପାରିବି ନାହିଁ। ଉପରିସ୍ଥ ମାନେ ଅଧିକାରୀଙ୍କୁ ଜଣାଇଥିଲେ ଏ ବିଷୟରେ? ଉପରିସ୍ଥ ଅଧିକାରୀଙ୍କୁ ଗ୍ରାମବାସୀମାନେ ବି କିଛି ଜଣାଇଛନ୍ତି, ମୁଁ ବି ଥରେ ଜଣାଇଥିଲି, ଏହାର ବିହିତ କାର୍ଯ୍ୟକଳାପ କିଛି ପାଇଲୁ ନାହିଁ। ତେବେ ବାଙ୍କୀବାସୀ ଏ ଘୋଷଣାକୁ ନେଇ ଖୁସି ହେବା ତ ଦୂରର କଥା, ବରଂ ପ୍ରତିକ୍ରିୟାଶୀଳ ହୋଇ ପ୍ରକାଶ କରିଛନ୍ତି ଏହା ଏକ ଉପହାସ ଅଟେ। ବାଙ୍କୀ ଏନ୍ଏସିର 90% ଛକରେ ଡଷ୍ଟବିନ୍ ନାହିଁ, ଅଧାରୁ ଅଧିକ ଡ୍ରେନ୍ ଜାମ୍, ସବୁ ସରକାରୀ କାର୍ଯ୍ୟାଳୟ ସମ୍ମୁଖ ଅଘୋଷିତ ଡମ୍ପିଂ ୟାର୍ଡ ପାଲଟିଛି। ତେବେ କେଉଁ ମାନଦଣ୍ଡକୁ ଆଧାର କରି ବାଙ୍କୀକୁ ସ୍ୱଚ୍ଛ ଘୋଷଣା ହେଲା, ସେ ନେଇ ବାଙ୍କୀରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଅଛି। ସାର୍, ଟିକେ ପରିଚୟଟା ଆପଣଙ୍କର। ସତ୍ୟବ୍ରତ ମନ୍ତ୍ରୀ, ଏଜୁକେଶନ୍ ଏନ୍ଏସି ବାଙ୍କୀ। ସାର୍, ଆସନ୍ତାକାଲି ଯେଉଁ ଏନ୍ଏସିରେ କ'ଣ ଗୋଟେ ପାଳନ ହେବା ପାଇଁ ଯାଉଛି ସ୍ୱଚ୍ଛତା ପାଇଁ, ବାଙ୍କୀ ଏନ୍ଏସି 1 ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ତାହେଲେ ସାର୍ ଏଇଟା କ'ଣ, କାଲି କେମିତି କ'ଣ କାର୍ଯ୍ୟକ୍ରମ ତା'ର ଅଛି?
2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ମାନ୍ୟବର ଭାରତ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତକୁ ସ୍ୱଚ୍ଛତା ରଖିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ, ଯାହା ସବୁ ଷ୍ଟେଟରେ ଏଇଟା ପାଳନ କରାହେଉଛି ଏବଂ ସେହି ଅନୁଯାୟୀ କାର୍ଯ୍ୟକ୍ରମ ମାନେ ହାତକୁ ନିଆ କରାହେଉଛି। ଓଡ଼ିଶାରେ ମଧ୍ୟ 2014 ମସିହା ଅକ୍ଟୋବର 2 ତାରିଖଠୁ ଏହି ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଛି। ବାଙ୍କିରେ ଆମର 17 ୱାର୍ଡ ଏବଂ 3600 ପାଖାପାଖି ହାରାହାରି ହୋଲ୍ଡିଂ ଘର ସଂଖ୍ୟା ଏବଂ ପପୁଲେସନ୍ ହେଉଛି 17,521 ଆଜ୍ ପର୍ 2011 ସେନ୍ସସ୍। 2011 ସେନ୍ସସ୍ରେ ଦେଖାଗଲା ଯେ 2295 ଲୋକଙ୍କର ଘରେ ନିଜସ୍ୱ ପାଇଖାନା ନାହିଁ। ତେଣୁ ଏହି ସ୍ୱଚ୍ଛ ଭାରତ ମିଶନ ଜରିଆରେ ଆମେ ସେ 2295 ଲୋକଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କ ସବୁ ୱାର୍କ ଅର୍ଡ଼ର ଇସ୍ୟୁ କରୁଛୁ। ଏ ବର୍ଷ ଭିତରେ 900 ଲୋକ ହାରାହାରି ପାଖାପାଖି 900 ଲୋକ ତାଙ୍କ ଘରେ ପାଇଖାନା କରି ତାର ଯେଉଁ ଗୋଟେ ଇନ୍ସେଣ୍ଟିଭ୍ ରାଶି ଅଛି ସରକାରଙ୍କ ତରଫରୁ ଘୋଷଣା ହୋଇଛି 8,000 ଟଙ୍କା ଆଉ 6,667 ଟଙ୍କା, ତାହାକୁ ମଧ୍ୟ ଆମେ ପ୍ରଦାନ କରୁଛୁ। ଏବଂ ଅଲଗା ଗୋଟେ ସ୍କିମ୍ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରେ ମଧ୍ୟ 566 ଲୋକଙ୍କୁ ଆମେ ୱାର୍କର ଇସ୍ୟୁ କରୁଛୁ। ତା ଦେହରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟରେ ମଧ୍ୟ ଘରେ ପାଇଖାନା କରିବାର ବ୍ୟବସ୍ଥା ଅଛି। ତେଣୁ ହାରାହାରି 50 ଘର ଆମର କମ୍ପ୍ଲିଟ୍ ହୋଇଗଲାଣି ଏବଂ ସେମାନେ ମଧ୍ୟ ଇଣ୍ଡିଭିଜୁଆଲ୍ ପାଇଖାନା କରୁଛନ୍ତି। ତା ଛଡ଼ା CTPT କମ୍ୟୁନିଟି ଟଏଲେଟ୍ ଆଉ ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ମଧ୍ୟ ଆମେ ଆପଣମାନେ ଦେଖୁଥିବେ ମନ୍ତ୍ରୀ ସାହି, ସାହାଡ଼ାପଦା, ଆପଣ ରଣପୁର, ଆଉ ଗୋଟେ ହେଉଛି ସେ ଯେଉଁ ଇଏ ପଥରତୁଟ ପୋଖରୀ ପାଖରେ, ଏମିତି ଆମେ 41 ସିଟେଡ଼ ଯେଉଁଟା କମ୍ୟୁନିଟି ଟଏଲେଟ୍ ତିଆରି କରୁଛୁ। ଏବଂ ତା ଯେଉଁ 3 ଟଏଲେଟ୍ ଆମେ ସେଲ୍ଫ ହେଲ୍ପ ଗ୍ରୁପ୍କୁ ହ୍ୟାଣ୍ଡଓଭର କରୁଛୁ ତାକୁ ୟୁଜ୍ କରିବା ପାଇଁ। ଏହା ଛଡ଼ା ପବ୍ଲିକ୍ ଟଏଲେଟ୍ ଆପଣ ଦେଖିବେ ନୃସିଂହ ଛକେ ଯେଉଁଟା ସେଇଟା ପବ୍ଲିକ୍ ଟଏଲେଟ୍, ଯେଉଁଟା ଟ୍ରେଜେରୀ ଅଫିସ୍ ପଛରେ ଅଛି ଗୋଟେ ପବ୍ଲିକ୍ ଟଏଲେଟ୍, ତେଣୁ ଟ୍ରେଜେରୀ ଅଫିସର ପଛରେ ଯେଉଁଟା ଅଛି ସେଇଟା ତ ରିନୋଭେସନ୍ ଆମେ କରୁଛୁ, କାମ ଚାଲିଛି, କମ୍ପ୍ଲିଟ୍ ହେଇଯିବ ସେଇଟା। ଆ ଛଡ଼ା ଏ ଯେଉଁ ODF ବାହାରେ ବାହ୍ୟ ମଳ ତ୍ୟାଗ ମାନେ ଓପନ୍ ଫିଲ୍ଡରେ ଯେଉଁ ଯାଇକରି ଝାଡ଼ା ଇଏ ଲୋକ ଫେରୁଛନ୍ତି ଶୌଚ ହେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ 17 ୱାର୍ଡ଼ରେ 15 ଟିମ୍ କରୁଛୁ, ଯେଉଁ ଟିମ୍ରେ ସ୍ୱଚ୍ଛାଗ୍ରହୀ ଏବଂ ସାନିଟେସନ୍ ଗୋଟେ କମିଟି କରାହେଇଛି, ସେ ମେମ୍ବରମାନଙ୍କୁ ନିଆହେଇଛି, ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କୁ ନିଆହେଇଛି, ସ୍କୁଲ୍ର ଟିଚର୍ମାନଙ୍କୁ ନିଆହେଇଛି। ତେଣୁ ବାହାରେ ଶୌଚ ନ ହେବା ପାଇଁ ଆମେ ଆୱାରନେସ୍ କରୁଛୁ, ସମସ୍ତଙ୍କୁ ସବୁ ପିଲାମାନଙ୍କୁ ବୁଝାଉଛୁ ଏବଂ ପିଲାମାନେ ମଧ୍ୟ ଶପଥ ପାଠ କରୁଛନ୍ତି ଏବଂ ସେ ଲେଖିକି ଦେଇଛନ୍ତି ସ୍ୱଇଚ୍ଛାରେ ଯେ ମୁଁ ଏବଂ ମୋର ପରିବାର ସମସ୍ତ ପରିବାର ମେମ୍ବରମାନେ ଆମେ ସମସ୍ତେ ଲାଟ୍ରିନ୍ ବ୍ୟବହାର କରିବୁ। ଏହି ପ୍ରୟାସ ପ୍ରାୟ 6 ଧରି ବାଙ୍କିରେ ଚାଲିଛି, ଯାହା ଆସନ୍ତାକାଲି 31 March 2018 ମସିହା ଆମେ ODF ଡିକ୍ଲେୟାର କରିବାକୁ ଯାଉଛୁ। ଏଥିପାଇଁ ପ୍ରୋଗ୍ରାମ ସବୁ ଫିକ୍ସ କରାହେଇଛି ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ କାଲି କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଏବଂ ନିମନ୍ତ୍ରଣ କାର୍ଡ଼ ମଧ୍ୟ କିଛି ପ୍ରିଣ୍ଟ ଦିଆହେଇଛି। ତେଣୁ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ କି କି ସବୁ ଯୋଗଦାନ ଦେବେ ବୋଲି ଆପଣ? ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ଆମର ମାନ୍ୟବର ବିଧାୟକ ବାଙ୍କିର ସେ ଯୋଗ ଦେବେ ଏବଂ ଆମ ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଡାଇରେକ୍ଟର ଯିଏ ସେ ହେଉଛନ୍ତି ମିଶନ ସ୍ୱଚ୍ଛ ଭାରତ ମିଶନର, ସେହିଭଳି ଜଏଣ୍ଟ ସେକ୍ରେଟାରୀ ସ୍ୱଚ୍ଛ ଭାରତ ମିଶନ ଆଡ଼ିସନାଲ ଡାଇରେକ୍ଟର ସ୍ୱଚ୍ଛ ଭାରତ ମିଶନ, ଜିଲ୍ଲାର କଟକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ବାଙ୍କିର ଉପଜିଲ୍ଲାପାଳ ମହୋଦୟ ଏବଂ ଯେଉଁ SDPO ସବ୍ ଡିଭିଜନାଲ ପୋଲିସ ଅଫିସର ବାଙ୍କିର ଏମାନେ ସବୁ କାଲି ଏହି କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ପ୍ରାୟ ସବୁ ଅଫିସର ଆମ ଅଫିସିଆଲ ମାନେ ଅଫିସର ମାନେ ମଧ୍ୟ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରୁଛୁ। ସମସ୍ତ ସେଲ୍ଫ ହେଲ୍ପ ଗ୍ରୁପ୍ 120 ସେଲ୍ଫ ହେଲ୍ପ ଗ୍ରୁପ୍ ଆମର ବାଙ୍କିରେ କନ୍ଷ୍ଟିଚ୍ୟୁଟେଡ଼ ହୋଇଛି, ସବୁ ସେ ମେମ୍ବରମାନଙ୍କୁ ମଧ୍ୟ ଆଟେଣ୍ଡ କରିବା ପାଇଁ ଆମେ ଆହ୍ୱାନ କରୁଛୁ ଏବଂ ସବୁ ସ୍କୁଲର ଟିଚରମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଛୁ ଯୋଗ ଦେବା ପାଇଁ। ଏହାଛଡ଼ା ବୁଦ୍ଧିଜୀବୀ ଏବଂ ଏକ୍ସ କାଉନସିଲର, ଏକ୍ସ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ
ଏଇ ମିଟିଂରେ ଆଟେଣ୍ଡ କରିବା ପାଇଁ। ତେଣୁ ବର୍ତ୍ତମାନ ବାକି ଓଡ଼ିଶାରେ ପ୍ରଥମ ଯେ ODF ଡିକ୍ଲେୟାର କରିବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ମଧ୍ୟ ଟ୍ୱିଟର ଜରିଆରେ ବାଙ୍କୀବାସୀଙ୍କୁ ବଧେଇ ଜଣାଇଛନ୍ତି ଏବଂ ନିର୍ମଳ ସ୍ୱଚ୍ଛ ଗ୍ରିନେରୀ ଏବଂ ହେଲ୍ଥ ରହିବା ପାଇଁ ଜୀବନଯାପନ କରିବା ପାଇଁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ବାଙ୍କୀ ଅଧିସୂଚିତ କ୍ଷେତ୍ରର 1 ନମ୍ବର, 4 ନମ୍ବର, 6 ନମ୍ବର, 8, 9, 10, 11, 12, 13, 15, 16 ଏବଂ 17 ନମ୍ବର ୱାର୍ଡର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ କେବଳ କାଗଜପତ୍ରରେ ସଫେଇ କରାଯାଇ ବିଲ୍ କରି ଟଙ୍କା ହଡପ ହେଉଥିବାର ଅଭିଯୋଗ ହୋଇଅଛି। ଏନ୍ଏସି କାର୍ଯ୍ୟାଳୟ ପାଚେରୀକୁ ଲାଗି ରହିଥିବା ମନ୍ଦିର ସାହିର ଦାଣ୍ଡ ବର୍ଷ ତମାମ କଦର୍ଯ୍ୟ ହୋଇ ରହୁଥିବା ବେଳେ ସାମାନ୍ୟ ବର୍ଷାରେ ବାଙ୍କୀର ସବୁ ସ୍ଥାନରେ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥାଏ। ଏପରିକି ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିର ଚାରିପାଖର ପରିମଳ ବ୍ୟବସ୍ଥା ପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ମନ୍ଦିର ବାମ ପାଖରେ ଥିବା ବ୍ୟାଖ୍ୟାନ କେନ୍ଦ୍ର ଏବଂ ରେଣୁକା ନଦୀ ମଧ୍ୟରେ ଥିବା ପଡ଼ିଆ ନିର୍ବାଚନ ମଣ୍ଡଳୀର ସର୍ବବୃହତ ମୁକ୍ତାକାଶ ଶୌଚାଳୟ ପାଲଟିଛି। ତଥାପି ବାଙ୍କୀକୁ ମଳମୁକ୍ତ ସହର ଘୋଷଣା କରି ବିଭାଗୀୟ ଅଧିକାରୀଙ୍କ ଅପାରଗତାକୁ ଘଣ୍ଟ ଘୋଡ଼ା ଯାଉଛି ବୋଲି ସଚେତନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ପୁଣି ଚର୍ଚ୍ଚାରେ ଗୁମୁଡୁମାହା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ରାସ୍ତାଠାରୁ 4 କିମି ଦୂରରେ ଲାଲ ବାହିନୀ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏକ ଠିକାଦାର ସଂସ୍ଥାର 3ଟି ଟ୍ରାକ୍ଟର, ଜେସିବି ଓ ମିକ୍ସଚର ମେସିନ୍ ଜାଳି ଦେଇଥିବାର ଖବର ମିଳିଅଛି। ତେବେ ମାଓ କମାଣ୍ଡର ନରସିଂହ ରେଡ୍ଡି ଆତ୍ମସମର୍ପଣ କରିବା ଘଟଣାକୁ ଜିଲ୍ଲା ପ୍ରଶାସନ ଅତିରଞ୍ଜିତ କରି ପ୍ରଚାର କରୁଥିବାରୁ ମାଓବାଦୀମାନେ ଏପରି କାଣ୍ଡ ଭିଆଇଥିବାର ସୂଚନା ମିଳିଛି। ମାଓ ହାମଲା ପରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଥିବା ବେଳେ ପୁଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଅଛି। ବ୍ୟୁରୋ ରିପୋର୍ଟ, କନ୍ଧମାଳ। ଦଳ ଛାଡୁଛନ୍ତି ହେଭିୱେଟ୍। ଦିନକୁ ଦିନ ସଙ୍କୁଚିତ ହେଉଛି ପ୍ରଦେଶ କଂଗ୍ରେସର ଫ୍ରଣ୍ଟଲାଇନର ଲିଷ୍ଟ। ତେବେ ଦଳ ଛାଡ଼ି ଅନ୍ୟ ରାଜନୈତିକ ଦଳ ମୁଖ୍ୟତଃ ଶାସକ ଦଳରେ ସାମିଲ ହେଉଥିବା ନେତାଏ ଗୋଟିଏ କଥାକୁ ଦୋହରାଉଛନ୍ତି, ତାହା ହେଲା ଦଳୀୟ ବିଶୃଙ୍ଖଳା। ତେବେ ଦଳ ବଦଳକାରୀମାନଙ୍କର ଅସଲ ଉଦ୍ଦେଶ୍ୟ ଯେ ପଦବୀ ଲୋଭ, ତାହା ସ୍ପଷ୍ଟ ବୁଝାପଡୁଛି। ବିରୋଧୀ ଦଳ ନେତା ଥାଇ ଶାସକ ଦଳର ନିଦ ହଜାଇଥିବା ନେତା ଭୂପିନ୍ଦର ସିଂଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଟ୍ରେଣ୍ଡ ଯଦି 2019 ଯାଏଁ ଜାରି ରହେ, ତେବେ ଆସନ୍ତା ନିର୍ବାଚନରେ ସମସ୍ତ ସିଟ୍ରେ ପ୍ରାର୍ଥୀ ଦେବା ଏହି ଜାତୀୟ ଦଳ ପାଇଁ କଷ୍ଟକର ହେବ ବୋଲି ରାଜନୀତି ସମୀକ୍ଷକମାନେ ପ୍ରକାଶ କରିଛନ୍ତି। ଏକଦା କଂଗ୍ରେସରୁ ସାଂସଦ ହୋଇ କେନ୍ଦ୍ର ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରଶେଖର ସାହୁ ଏବଂ ଗଞ୍ଜାମ ଜିଲ୍ଲାର ଆଉ 2 ଜଣ ଆଗଧାଡ଼ିର ନେତାଙ୍କ ଇସ୍ତଫା ପରେ କଂଗ୍ରେସ ହିଁ ଓଡ଼ିଶାକୁ କଂଗ୍ରେସ ମୁକ୍ତ କରିବ ବୋଲି ଆଲୋଚନା ହେଉଅଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମପୁର।